ready. ନିଶ୍ଚୟ ଅଛନ୍ତି ସଞ୍ଜୁ ମ୍ୟାଡାମ ଅଛନ୍ତି ଜୈବିକ ସିଂହ ହେଲୋ ଭୋପାଲ ଭାଇ ଭଉଣୀ ତ ଅଛନ୍ତି ସମସ୍ତେ ଫୋନ କରି ମୋତେ ଫର୍ମାଇଜ କଲେଣି ଯେ ମୁନାଇଙ୍କୁ ଗୋଟେ ଗୀତ ଗାଇବେ ଆଉ ଯୋଉଟା କହୁଛନ୍ତି ସେଇଟା ନାହିଁ ସେ ଗୀତ ପୁଣି ଫଗୁଣିରେ ଫଗୁଣା ମୁଁ ଦେଇଛି ସିନ୍ଦୁର ଆହୁରି ଗୋଟେ ଗୀତ ପୁଅ ମାନଙ୍କର ବି ଅଛି କଣ ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବୋଦିନି ମଥାରେ ଦେଇ ପାଟ ବଢିଆ ଅଛି ଚଳିବ ଠିକ ଅଛି ମତେ ଧରେଇବେ ରେଡି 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 ମଥାରେ ଦେଇ ଲାଜ ଲାଜ ଲାଜ।
We'll be right back.